ତୁ ଓଡ଼ିଶାରେ କ'ଣ କରୁଛୁ? ଗୋଟେ ବାବୁସାନ ପଠେଇଲୁ, ଗୋଟେ ପ୍ରେମମ୍ କଲୁ, ନାଁ କମେଇଲୁ। ସମସ୍ତ ସ୍ୱପ୍ନ ଥାଏ କି ସୁପରଷ୍ଟାର୍ ଫସେଇଲେ ଆମେ ନାଁ କମେଇବୁ। ବଟ୍ ତୋ ସ୍ୱପ୍ନ ସାକାର କର, ବଟ୍ କା ଘର ଭାଙ୍ଗ ନା, ମିଛ କହ ନା। ଆଇ ଏମ୍ ଦ କୋପ୍ରଡ୍ୟୁସର, କୋପ୍ରଡ୍ୟୁସର କ'ଣ? କୋପ୍ରଡ୍ୟୁସର କେତେ ପଇସା ପରେ ଅଛି? ପ୍ରକୃତ ଯିବାର କ'ଣ ଥିଲା? ସେଠି ଯିବାର ଥିଲା ଯଦି ତୃପ୍ତି ତତେ ମାଇଲା ହେଇଗଲା କାହିଁକି ମାଇଲା, ସେ ତା ସ୍ୱାମୀ ସ୍ତ୍ରୀ କଥା ଚାଲିଲା। ତୁ କେ ମଝିରେ ବସିଲୁ? ତୁ କାହିଁ ଚେନ୍ନାଇ ଯାଉଛୁ? ତୁ ବି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ, ତୁ ବି ଭଲ ଆର୍ଟିଷ୍ଟ, ତୁ ତ କ୍ୟାରିୟର କର ନା। ଏସବୁ ଯିବା ମାନେ କ'ଣ? ତୁ କହୁଛୁ କ'ଣ ନା, ତମ ପୁଅକୁ ବାନ୍ଧିକି ରଖ। କ'ଣ ବାନ୍ଧି ରଖ? କିଏ କା ବାନ୍ଧି ରଖନ୍ତି? ତୋର ବିବେକ ନାହିଁ? ଏ କାହାକୁ କହିବି? ଛଅ ମାସ ହେଲା କି ସବୁ ଇଆଡ଼େ ସିଆଡ଼େ ବୁଲୁଛି, ଘରଭଡ଼ା ନେଇ ରହୁଛି, କାହିଁକି ତମର ଦୁଇ ଜଣ ରହିବ? ତମେ କି ବନ୍ଧୁ? ଶହୀଦ ନଗର ଘରଭଡ଼ା ନେଇ ରହିଥିଲ, ସବୁ ପ୍ରୁଫ୍ ଅଛି। ଏସବୁ କ'ଣ କାହିଁକି ତମେ ରହିବ? ତୋର କାମ ତୁ ମୁମ୍ବାଇ ଯାଏ କାମ କର, ଓଡ଼ିଶାରେ କାମ ଅଛି କାମ କର। ତୋର କଟକ ଭୁବନେଶ୍ୱର ଘର ବି ଅଛି, ତମର ବାପା ମା ଘର ଅଛି, ତୁ ଘର ରହୁନୁ। ସତ କେବେ ଲୁଚି ରହିନି, ଯେଉଁଟା ଭୁଲ ଭୁଲ